ଭାରତୀୟ ରିଜର୍ଭ ବ୍ୟାଙ୍କ ନଗଦ ସଙ୍କଟ ପାଇଁ ସଂଘର୍ଷ କରୁଥିବା ୟେସ୍ ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳକୁ ଭଙ୍ଗ କରିଛି। ଏଥିସହିତ ଆରବିଆଇ ଗତ ଗୁରୁବାର ଦିନ ବ୍ୟାଙ୍କ ଜମାକାରୀଙ୍କ ଉପରେ ଉଠାଣ ଟଙ୍କାର ସୀମା ସହ ବ୍ୟାଙ୍କର ଆର୍ଥିକ କାରବାର ନେଇ କିଛି କଟକଣା ଲାଗୁ କରିଛି। ଏହି ବ୍ୟାଙ୍କର ଗ୍ରାହକମାନେ ଆସନ୍ତା ଏକ ମାସରେ 50,000 ଟଙ୍କାରୁ ଅଧିକ ନିଜର ଖାତାରୁ ଉଠାଇ ପାରିବେ ନାହିଁ। ଏହି ଆଦେଶ ଗତକାଲି ସନ୍ଧ୍ୟା 6ଟାରୁ ଲାଗୁ ହୋଇଛି। ବର୍ତ୍ତମାନ ପାଇଁ ଏହା 2020 ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ବ୍ୟାଙ୍କର ନିୟନ୍ତ୍ରଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ନେତୃତ୍ୱରେ ଏକ ଆର୍ଥିକ ସଂସ୍ଥାନର ସମୂହକୁ ଦିଆଯିବା ପାଇଁ ପ୍ରସ୍ତୁତ କରାଯାଉଛି। ଆରବିଆଇ ଏକ ବୟାନରେ କହିଛି, ବ୍ୟାଙ୍କର ନିର୍ଦ୍ଦେଶକ ମଣ୍ଡଳକୁ ଜରୁରୀକାଳୀନ ଭିତ୍ତିରେ ଭଙ୍ଗ କରି ଦିଆଯାଇଛି। ଏଥିସହ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୂର୍ବତନ ମୁଖ୍ୟ ବିତ୍ତୀୟ ଅଧିକାରୀ ପ୍ରଶାନ୍ତ କୁମାରଙ୍କୁ ୟେସ୍ ବ୍ୟାଙ୍କର ପ୍ରଶାସକ ନିଯୁକ୍ତ କରାଯାଇଛି। ସୂଚନାଯୋଗ୍ୟ, ୟେସ୍ ବ୍ୟାଙ୍କ ବହୁ ଦିନରୁ ଋଣ ବୋଝରେ ବୁଡ଼ି ରହିଛି। ଏହା ପୂର୍ବରୁ ସରକାର ଆର୍ଥିକ ସଙ୍କଟରୁ ମୁକୁଳାଇବା ପାଇଁ ଉଦ୍ୟମ କରିଛନ୍ତି। ତେବେ ୟେସ୍ ବ୍ୟାଙ୍କ ସଙ୍କଟ ଖବର ପରେ ବ୍ୟାଙ୍କରେ ଥିବା ଶ୍ରୀମନ୍ଦିର ପ୍ରଶାସନର କୋଟି କୋଟି ଟଙ୍କା ବୁଡ଼ିଯିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ବ୍ୟାଙ୍କରେ ଶ୍ରୀମନ୍ଦିର ପ୍ରଶାସନ 592 କୋଟି ଟଙ୍କା ଜମା ରଖିଥିଲେ। ଏହି ଟଙ୍କା ଚଳିତ ମାସ 16 ଓ 29 ତାରିଖରେ ମାଚ୍યોର ହେବାର ଥିଲା। କିନ୍ତୁ ଏହା ପୂର୍ବରୁ ଭାରତୀୟ ରିଜର୍ଭ ବ୍ୟାଙ୍କ ୟେସ୍ ବ୍ୟାଙ୍କର ପରିଚାଳନାରେ ହସ୍ତକ୍ଷେପ କରି ଜଣେ ଗ୍ରାହକ ମାସକୁ କେବଳ 50,000 ଟଙ୍କା ଉଠାଇ ପାରିବେ ବୋଲି କଟକଣା ଜାରି କରିଛି। ଏହାପରେ ବ୍ୟାଙ୍କରେ ଜମା ଟଙ୍କାକୁ ନେଇ ବଡ଼ ଧରଣର ସନ୍ଦେହ ସୃଷ୍ଟି ହୋଇଛି। ମହାପ୍ରଭୁଙ୍କ ଏହି ଜମା ଟଙ୍କାରେ ମନ୍ଦିରର ବିଭିନ୍ନ ବ୍ୟବସ୍ଥା ପରିଚାଳନା ହୋଇଥାଏ। ସମସ୍ତ କର୍ମଚାରୀମାନେ ଦରମା ପାଇଥାନ୍ତି। ଶ୍ରୀମନ୍ଦିର ଜମା ଟଙ୍କାରୁ 47 କୋଟି ଟଙ୍କାର ଫ୍ଲେକ୍ସି ଜମା ପ୍ରତ୍ୟାହାର କରାଯାଇସାରିଛି। ଅବଶିଷ୍ଟ 545 କୋଟି ଟଙ୍କା ବ୍ୟାଙ୍କରେ ରହିଛି। ଏବେ ଏହି ସମୟ ସୀମା ପୂରିବା ପୂର୍ବରୁ ୟେସ୍ ବ୍ୟାଙ୍କ ସଙ୍କଟରେ ପଡ଼ିଥିବାରୁ ଶ୍ରୀମନ୍ଦିରର କୋଟି କୋଟି ଟଙ୍କା ସୁରକ୍ଷିତ ରହିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେପଟେ ଏତେ ଟଙ୍କା ଜମା କରିବା ପୂର୍ବରୁ ବ୍ୟାଙ୍କ ବିଷୟରେ ଜାଣିବା ଉଚିତ ଥିଲା ବୋଲି ପୂର୍ବତନ ବିଧାୟକ ମହେଶ୍ୱର ମହାନ୍ତି କହିଛନ୍ତି। କିନ୍ତୁ ବ୍ୟାଙ୍କରେ ଟଙ୍କା ସୁରକ୍ଷିତ ଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି।